ଗୁରୁତ୍ୟର ଚିନ୍ତା ମହାପ୍ରଭୁଙ୍କୁ ଲାଗିଛି, ସେଥିପାଇଁ ତ ସେ ଭକ୍ତ ବାନ୍ଧବ, ତାଙ୍କୁ ଭକ୍ତଙ୍କର ବନ୍ଧୁ ବୋଲି କୁହନ୍ତି। ସାରା ବିଶ୍ୱ ତାଙ୍କରି ପାଦ ତଳେ ହିଁ ଶରଣ ପଶିଛି। ଶରଣ ରକ୍ଷଣ ବାନାକୁ ସେ ଯେତେବେଳେ ଉଡ଼େଇଛନ୍ତି, ସବୁ ଶରଣାର୍ଥୀକୁ ତାଙ୍କର ଅଭିଳାଷକୁ ପୂରଣ କରିବା ତାଙ୍କର ତ କର୍ତ୍ତବ୍ୟ, ଯେଉଁଥିପାଇଁ ପ୍ରଭୁ ତାଙ୍କ ଆଖିରେ ଦେଖାଇ ଦେଉଛନ୍ତି ଯେ ମୁଁ ପରୋକ୍ଷରେ ବିଶ୍ରାମ କଲେ ମଧ୍ୟ ମୁଁ ସମସ୍ତଙ୍କୁ ଜଗିଛି, ମୁଁ ମୋ ଆଖିକୁ ନିରନ୍ତର ଖୋଲା ରଖିଛି ତୁମର ସୁଖ ଦୁଃଖକୁ ଦେଖିବା ପାଇଁ। ସକଳ ଜୀବ ଚିନ୍ତାମଣି ସମସ୍ତଙ୍କ ଚିନ୍ତାକୁ ସେ ଜାଣିପାରନ୍ତି। ସର୍ବଶ୍ରେଷ୍ଠ ଚିନ୍ତା ହେଉଛନ୍ତି ଜଗନ୍ନାଥ। ଯେତେ ଚିନ୍ତା ମଣିଷ କରୁଛି, ସେ ଚିନ୍ତାମାନଙ୍କ ଭିତରେ ମଣି ବା ଶ୍ରେଷ୍ଠ ଚିନ୍ତା ହେଉଛି ଭଗବତ ଚିନ୍ତା। ତେଣୁ ଭଗବତ ଚିନ୍ତା ଯଦି ଶ୍ରେଷ୍ଠ ଚିନ୍ତା, ସେ ଚିନ୍ତା ଯଦି କରିଦେଇଛି କିଏ ନା ଭକ୍ତ ବନ୍ଧୁ ମହାନ୍ତି, ତାହେଲେ ଦୀନବାନ୍ଧବ ଚକ୍ର ପାଣି, ଜଣେ ଚକ୍ର ଦ୍ୱାରା ଯିଏ ସମସ୍ତ ଦୁଃଖକୁ ଦୁର୍ଭାଗ୍ୟକୁ ଛେଦନ କରନ୍ତି, ଖଣ୍ଡନ କରନ୍ତି। ପୁଣି ତାଙ୍କର ଗୋଟେ ବାନା ଅଛି, ଦୀନବନ୍ଧୁ ବାନା। ଯଦି ଦୀନବନ୍ଧୁ ନାମକୁ ସାର୍ଥକ ନ କରିବେ, ତାହେଲେ ସେ ବାନା କୁଆଡ଼େ ପଳେଇବ। ତେଣୁ ପ୍ରଭୁ ଚିନ୍ତିତ ହୋଇଛନ୍ତି। ଭଗବାନ କ'ଣ ଦେଉଳରେ ନଥିଲେ? ଦେଉଳରେ ବିଜେ ହୋଇକି ଅଛନ୍ତି, ଦେଉଳରେ ପ୍ରଭୁ ଅଛନ୍ତି, କିନ୍ତୁ ଛନ୍ନ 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 ହେଉଛନ୍ତି, ମନ ଛନ୍ନ ଛନ୍ନ ହେଉଛି। ଅଶେଷ ବ୍ରହ୍ମାଣ୍ଡ କରତା ଯିଏ, ସିଏ ଆଜି ଛନ୍ନ ଛନ୍ନ କାହିଁ ହେଉଛନ୍ତି? ସିଏ କ'ଣ କିଛି କରିପାରୁନାହାନ୍ତି ନା କ'ଣ? ଏଇଠି ଗୋଟେ ଜିନିଷ ଚିନ୍ତା କରିବାର ଅଛି ଯେ ମହାପ୍ରଭୁ ଚାହିଁଲେ ଯେତେବେଳେ ଯାହା ଚାହିଁବେ ତାହା କରିପାରିବେ, ତାହେଲେ ଭକ୍ତ ବନ୍ଧୁ ମହାନ୍ତିର ଦୁଃଖ ମୋଚନ କରିବା ପାଇଁ ବିଳମ୍ବ କ'ଣ ପାଇଁ? ଯେମିତି ଲକ୍ଷ୍ମୀ ସୁଦାମାଙ୍କ ପ୍ରତି ସନ୍ତୁଷ୍ଟ ନ ହେବା ଯାଏ ଭଗବାନ ନିଜେ ଲକ୍ଷ୍ମୀଙ୍କ ଅଧିକାରକୁ ନିଜେ ହାତକୁ ନେଇକରି ସୁଦାମାର ଦାରିଦ୍ର୍ୟ ଭଞ୍ଜନ କରିନଥିଲେ, ସେମିତି ଭଗବାନ ଏବେ ବି ଚିନ୍ତା କରୁଛନ୍ତି ଯେ ମୋ ଭକ୍ତ ଆସିକରି ଏପରି କଷ୍ଟ ପାଉଛି, କମଳା କ'ଣ ତାକୁ ଦେଖିପାରୁନାହିଁ, ତା'ର ରୋଷଶାଳର ପେଜନଳା ପାଖରେ ଜଣେ କ୍ଷୁଧାର୍ତ୍ତ ପଞ୍ଚପ୍ରାଣୀ ରହିଛନ୍ତି, ମୋତେ ସ୍ମରଣ କରୁଛନ୍ତି। ଜଗନ୍ନାଥ ମହାପ୍ରଭୁ ଚିନ୍ତା କରୁଛନ୍ତି, କହିଲେ କ'ଣ ଦେଖିପାରୁନାହାନ୍ତି କମଳା? ସେଇଥିପାଇଁ ପ୍ରଭୁ ଛନ୍ନ ଛନ୍ନ ହେଇ କ'ଣ କରିବାକୁ ଯାଉଛନ୍ତି ଦେଖ। ବ୍ରହ୍ମା ବିଷ୍ଣୁ ମହେଶାଖ୍ୟଂ ଯସ୍ୟାଂଶା ଲୋକ ସାଧକା ତମାଦିଦେବ ସିଦ୍ରୂପଂ ବିଶୁଧଂ ପରମଂ ଭଜେ। ବ୍ରହ୍ମା ବିଷ୍ଣୁ ମହେଶ ଯାହାଙ୍କର ଅଂଶ, ଲୋକ ସାଧକ ଯାହାଙ୍କର ଅଂଶ, ସେଇ ପ୍ରଭୁ ଚିଦାନନ୍ଦ ସ୍ୱରୂପ ପରମାତ୍ମା ଯାହାକୁ ଯେଉଁ ଦାୟିତ୍ୱ ଦେଇଛନ୍ତି, ସେ ଦାୟିତ୍ୱ ନିଜ ନିୟମକୁ ନିଜେ ଉଲ୍ଲଂଘନ କରିପାରୁନାହାନ୍ତି, ଯେଉଁଥିପାଇଁ ବିବ୍ରତ ହେଉଛନ୍ତି, ବ୍ୟାକୁଳ ହେଇପଡ଼ୁଛନ୍ତି, ତାଙ୍କ ମନ ଛନ୍ନ ଛନ୍ନ ହେଇଯାଉଛି, ମୁଁ କ'ଣ କରିବି, ମୁଁ କ'ଣ କରିବି, ମୁଁ କ'ଣ କରିବି, କିନ୍ତୁ ତାଙ୍କର ନିଜ ଭୋଜନକୁ ନିଜେ ଦେବାର ସାମର୍ଥ୍ୟ ଅଛି।